କରିବେ ଯେତେବେଳେ ଶେଖ୍ ମକଲୁ ବୋଲି ମୋର ଗୁରୁ ଥିଲେ ଯେତେବେଳେ ତାଙ୍କର ଦେହାନ୍ତ ହେଲା ମୁଁ ନିଜେ ତାଙ୍କର ଭୁବନେଶ୍ୱରରୁ ଶବ ସହିତ ଆସିଥିଲି ତାଙ୍କ ଗାଁ ଖନ୍ଦଳ ରାମକାପୁରକୁ ସେଠି ଶବଦାହ କରାହେଇଥିଲା ଏବଂ ସେଠି ମଧ୍ୟ ତାଙ୍କର କବର ଦିଆହେଲା ବେଳେ ମଧ୍ୟ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆହେଇଥିଲା ପୋଲିସ ଥିଲେ ତହସିଲଦାର ଥିଲେ ସମସ୍ତେ ଗାର୍ଡ଼ ଅଫ୍ ଅନର୍ ଦେଲେ ଆମକୁ କହିଲେ ଯାଉ ଠିକ୍ ଲୋକଙ୍କୁ ଯୋଗ୍ୟ ବ୍ୟକ୍ତି ଦିଆଯାଇଛି ତାପରେ ଯେତେବେଳେ ଶରତ କନଙ୍କ ମୃତ୍ୟୁ ହେଲା ସେତେବେଳେ ମୁଁ ଶହୀଦନଗର ଏରିଆରେ କୋଭିଡ଼ ଚାଲିଥାଏ ମୁଁ ସେ କୋଭିଡ଼ ବେଳେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି କେଉଁ ନେତା ଯାଇନଥିଲି ତାଙ୍କୁ ଯାଇ ସମ୍ମାନ ଦେଇଥିଲି ଶରତଙ୍କର ମତଲୁ ବୋଲି ଦୁଇ ଜଣ ମାଙ୍କର ବିଦ୍ୱାନ ଲୋକ ଜ୍ଞାନୀ ଲୋକ ମୋତେ ଆଶ୍ଚର୍ଯ୍ୟ ଲାଗିଲା ପ୍ରତାପ ଜେନା ଦୁଇଟି ଜାଗାରୁ କେଉଁଠିକି ଆସିନଥିଲେ ନା ମତଲୁ ବୋଲିକି ଆସିଥିଲେ ଗାର୍ଡ଼ ଅଫ୍ ଅନର୍ ଦେଲାବେଳେ ଥିଲେ ନା ସେତେବେଳେ ଶରତଙ୍କ ବେଳେ ଗାର୍ଡ଼ ଅଫ୍ ଅନର୍ ଥିଲେ କିନ୍ତୁ ଏବେ ପୁଣି କହୁଛନ୍ତି ଯେ ତାଙ୍କୁ ଆମେ ହରେଇ ଦେଲୁ ବୋଲି ତାଙ୍କୁ ଟିକିଏ ଲାଜ ଲାଗିବା କଥା ମୁଁ ଯେତେବେଳେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କଲି ଯେ ଶରତଙ୍କୁ କାହିଁ ଦେଲଣି ବିଜୟ ମହାନ୍ତିକି ଦେଲ ଫିଲ୍ମ ଷ୍ଟାର୍କୁ ଶରତଙ୍କୁ କାହିଁ ଗାର୍ଡ଼ ଅଫ୍ ଅନର୍ ଦେଲେଣି ସେଥିରେ ସ୍ପଷ୍ଟୀକରଣ ଦେଇ ସରକାର କହିଛନ୍ତି ଇଏ ମନ୍ତ୍ରୀ ଥିଲେ ସେ ଲେଖିଛନ୍ତି ଆମେ ମତଲୁ ବୋଲିକି ବି ଗାର୍ଡ଼ ଅଫ୍ ଅନର୍ ଦେଇନୁ ତାହେଲେ ଜଣକୁ ଦେଇକି ଅପମାନ ଦେଲ ଆଉ ଜଣକୁ ଦେଇନା ଏଇଟା କ'ଣ ମାଙ୍କର ଅପମାନ ନୁହେଁ ଏ ବିଷୟରେ ଆମର ଲୋକମାନେ ଜାଣିବା ଦରକାର ନୁହେଁ ଏ କଥା ଯେଉଁ କଥା କହିଲି ଏ କଥାର ସ୍ପଷ୍ଟୀକରଣ ଆପଣ ଲୋକମାନଙ୍କୁ ଦିଅନ୍ତୁ ଯେ ଆପଣ ମତଲୁ ବୋଲିକି ଦେଇକି କାହିଁକି ଦେଲେଣି ମୁସଲମାନ ଭାଇମାନଙ୍କୁ କାହିଁକି ଅପମାନିତ କଲେ ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇକି ୱିଡ୍ର କଲେ ସେ କଥା ମଧ୍ୟ ମୁସଲମାନ ଭାଇମାନେ ଜାଣିବା ଦରକାର ତାଙ୍କ ପାଖକୁ ଯାଉଛ କହୁଛ ଯାନ ଦେଇଦେଙ୍ଗେ ଜଣେ ମୁସଲମାନଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଲଣି ଆଉ ଜଣେ ଜ୍ଞାନୀ ଲୋକ ଶରତଙ୍କର ତାଙ୍କୁ ବି ଦେଲଣି କ'ଣ ପାଇଁ ତାଙ୍କୁ ଦେଲଣି ଏ କଥା ମାଙ୍କା ଜନସାଧାରଣ ଆଗରେ ସ୍ପଷ୍ଟୀକରଣ ଦିଅ।